କେନ୍ଦ୍ରାପଡ଼ି ଗ୍ରାମବାସୀ ଏଥିପାଇଁ ବିରୋଧ କରୁଛନ୍ତି। ଆମର ବ୍ଲକ ପ୍ରଶାସନ ତରଫରୁ ଏଠି ଗୋଟେ ଟେମ୍ପୋରାରି ମେଡିକାଲ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ବଟ୍ ଗ୍ରାମର ଲୋକମାନେ ସେମାନେ ଅପୋଜ କରୁଛନ୍ତି। କାଳେ କରୋନା ବ୍ୟାପିଯିବ ସେ ଯେଉଁ ମିସ୍କନସେପ୍ସନ୍ ସେମାନଙ୍କର ଅଛି, ସେମାନେ ଅପୋଜ କରୁଛନ୍ତି। ଆଉ ଦୁଇ ଦିନ ହେଲା ସେମାନେ ଗୋଟେ ବ୍ୟାରିକେଡ୍ ବି କରିଥିଲେ, ଆମେ କାଲି ରାତିରେ ବ୍ୟାରିକେଡ୍ ସେମାନେ ହଟେଇ ଦେଇଛନ୍ତି, ବଟ୍ ଷ୍ଟିଲ୍ ସେମାନେ ଏବେ ଅବୁଝା ହେଉଛନ୍ତି। ଆମେ ସେମାନଙ୍କୁ ପୋଲିସ ଆଉ ପ୍ରଶାସନ ତରଫରୁ ଆମେ ସେମାନେ ବୁଝାବୁଝି କରୁଛୁ। ଆଇନ ଅନୁଯାୟୀ ସେଟା ପଦକ୍ଷେପ ନିଆଯିବ, ସେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଏଠି ହେବ କି ନାହିଁ ସେଟା ଆମେ ଡିସାଇଡ୍ କରିବୁ, ବଟ୍ ସେମାନଙ୍କୁ ଆମେ ଏବେ ବୁଝାଉଛୁ ଯେମିତି ହେଲେ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଏଠି ଆଡିସନାଲ୍ କ୍ୱାରେଣ୍ଟାଇନ୍ ଚାଲିବ। ଆମେ ସେ କରୋନା ବିଷୟରେ କିଛି ଜାଣିନୁ ସାର, ହେଲେ ଡର ପାଇଁ ଆମେ ସେମିତି ମନା କରୁଛୁ, କାଳେ ବାହାରେ ଯାଇଥିବା ଲୋକ ହେଇପାରିବେ ବୋଲି, ଦେହ ସିନା ଦେଖିଥିଲେ ସୁନ୍ଦର ଭିତରେ କିଏ ଜାଣିପାରିବେ ସାର, ଆମେ ତ ଅଜ୍ଞାନ ଲୋକ କିଛି ନ ଜାଣିଥିବା ଲୋକ, ସେଥିପାଇଁ ସେ ରୋଗ ହେଇକି ବି ଆସିପାରନ୍ତି ବୋଲି ଆମେ ଡରିକି ସେମିତି ମନା କରୁଛୁ, ଜାଗା ଦେବୁ ନାହିଁ ବୋଲି, ଗାଁର ଲୋକକୁ ବି ହେଇପାରେ ବୋଲି ଭାବୁଛୁ।